କାହିଁକି ନବୀନ ପଟ୍ଟନାୟକ ବୋଧି ଗୁଣ୍ଡାଇଛି? ରାଜା ତମେ କ'ଣ କରୁଛ? ରାଜ୍ୟର ପାଠ୍ୟ ଅର୍ଥ ହଁ ଏ ଅପାରଗ ସରକାର, ନରେନ୍ଦ୍ର ମୋଦି ଅପାରଗ ସରକାର, ତାରି ସମୟରେ ଡିଜେଲ ପେଟ୍ରୋଲ ଗ୍ୟାସ ଗୁଡ଼ାକ ଏତେ ବଢ଼ିଗଲା। ଆଉ ନବୀନ ପଟ୍ଟନାୟକ ଯଦି ସବସିଡ଼ି ଦିଅନ୍ତା, ଯେମିତି ବିହାର ଦେଇଛି, ୱେଷ୍ଟବେଙ୍ଗଲ ଦେଇଛି, ଆସାମ ଦେଇଛି, 30 ରୁପିଜ୍ ଯଦି ଲିଟର ପିଛା ଦେଲେ 70,000 ହେଇଯାଆନ୍ତା। ଇଏ କିଛି ଦେଉନି, ନବୀନ ପଟ୍ଟନାୟକ ଦେଉନି କି ମୋଦି ଦେଉନି, କୁଣ୍ଡିଆ କୁଣ୍ଡିଆ ରହିଛନ୍ତି। ଗରିବ ଖଟିକିଆ ଛାତ୍ର ଯୁବକ ମାଆ ଭଉଣୀ ମାନେ ଆମେ ଶୁଣୁଛୁ, ସେ ଭୁଲ କହୁଛନ୍ତି। ଭାରତ ସରକାର ଉପରେ ଯେଉଁ ସେସ୍ ରହିଛି, କୋଲ GST 86,000 କୋଟି ଟଙ୍କା ରହିଛି ଭାରତ ସରକାର ଉପରେ, କାହିଁକି ନବୀନ ପଟ୍ଟନାୟକ ମୋଦି ଗୁଣ୍ଡାଇଛି? ରାଜା ତମେ କ'ଣ କରୁଛ? ରାଜ୍ୟର ପାଠ୍ୟ ଅର୍ଥ ଆଣ, ଗରିବ ଲୋକଙ୍କୁ ସାହାଯ୍ୟ କର। ଗରିବ ଲୋକ ମରିଯାଉଛନ୍ତି, ଭୟଙ୍କର ପରିସ୍ଥିତି ଭୋଗୁଛନ୍ତି, ସେ ଭୁଲ କହୁଛନ୍ତି। ଚାପ ପକା, ଯଦି ତମ ପାଇଁ ପଇସା ନାହିଁ ତେବେ ତ 87,000 କୋଟି ଲୋନ୍ କରିଛି ନବୀନ ପଟ୍ଟନାୟକ, ତମେ ଚାପ ପକା, ପଇସା ଆଣ, ସୁଜ ସବସିଡ଼ିରେ ଡିଜେଲ ପେଟ୍ରୋଲକୁ ଟଙ୍କା ଦିଅ। ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ ଟେଷ୍ଟ କା ନୟା ପହଚାନ।